ଗଣରାଜ୍ୟ ଦିବସରେ ସାରା ଭାରତରେ ଯେତେବେଳେ ପାଳନ ହୁଏ, କର୍ତ୍ତବ୍ୟ ପଥରେ ବର୍ତ୍ତମାନ ଯାହାକୁ କୁହାଯାଉଛି, ସେଠି ପ୍ରଜ୍ଞାପନ ମେଢ଼ ବିଭିନ୍ନ ରାଜ୍ୟର ପ୍ରଦର୍ଶନ ହୁଏ। ଏବଂ ଚଳିତ ବର୍ଷ ଯାହା ମିଡ଼ିଆରେ ପ୍ରକାଶ ପାଇଛି ଯେ ଓଡ଼ିଶାକୁ ସେଥିରୁ ବଞ୍ଚିତ କରାଯାଇଛି ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଗଲା ବର୍ଷ ଓଡ଼ିଶା 24 ମସିହାରେ ପ୍ରଥମ ପୁରସ୍କାର ପାଇଥିଲା, ଓଡ଼ିଶାର ଅନବଦ୍ୟ ଯେଉଁ ରହିଛି ସୂକ୍ଷ୍ମ କଳା, ତା'ର ବୈଭବ ପଟ୍ଟଚିତ୍ରଠୁ ଆରମ୍ଭ କରି ରଘୁରାଜପୁରର କଥା, ଭିଲେଜ୍ ସଂସ୍କୃତି ରହିଛି, ସେଗୁଡ଼ିକ ପ୍ରଦର୍ଶିତ ହୋଇଥିଲା ଏବଂ 1 ନମ୍ବର ପାଇଥିଲା। ଚଳିତ ବର୍ଷ ମାଣିଆବନ୍ଧ ଅଞ୍ଚଳ, ଯେଉଁଠିକୁ ଯାହାର ପ୍ରସିଦ୍ଧି ରହିଛି ବୁଣାକାରମାନଙ୍କର ଏବଂ ଯେଉଁଠି ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିବା ବୁଣାକାରମାନେ, ଯେଉଁଟାକି ରେୟାର ଫେନୋମେନା ଅଛନ୍ତି ଭାରତବର୍ଷର, ଏବଂ ତା'ର ମାଣିଆବନ୍ଧଠୁ ନେଇକରି ଯେଉଁ ଅଞ୍ଚଳରୁ ମୁଁ ବି ଆସିଛି ଏବଂ ଆମର ଭୁବନେଶ୍ୱର ଯେଉଁଠି ଆମେ ବସିଛେ, ଐତିହ୍ୟ ନଗରୀ, ଏବଂ ତା'ର ଯେଉଁ ପ୍ରଦର୍ଶନ ଦିଆଯାଇଥିଲା, ଯେଉଁ ପ୍ରପୋଜାଲ, ତାହା ନାକଚ ହେଇଯାଇଛି ବୋଲି ଖବରକାଗଜରେ ଆଜି ଜଣାଯାଇଛି। ତେଣୁ ଏଇଟା ଗଭୀର ଦୁଃଖର କଥା। The Government of Orissa or the Honorable Chief Minister of Orissa should immediately intervene, କାହିଁକିନା ଓଡ଼ିଶା ପ୍ରାଇଡ଼ ସେଥିରେ ନିହିତ ଅଛି। ଏବଂ ଜନରାଜ୍ୟ ଦିବସରେ ଆମର ଯେଉଁ ସୂକ୍ଷ୍ମ କଳା, ଆମର ଯେଉଁ ଗାରିମା, ଆମର ଯେଉଁ ଭାସ୍କର୍ଯ୍ୟ ଏବଂ ଯେଉଁ ପଟ୍ଟଚିତ୍ର, ଯେଉଁ ମହନୀୟତା ଓଡ଼ିଶାର ରହିଛି, ତାକୁ ପ୍ରଦର୍ଶିତ କଲେ ଆମେ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବିତ ହୁଅନ୍ତି।